ପୂଜା ଉପକର୍ମ। ପର୍ବପର୍ବାଣୀ ସାମାଜିକ ଜୀବନକୁ ମଧୁମୟ ଓ ଆମୋଦିତ କରେ। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପର୍ବପର୍ବାଣୀ ପାଳନ କରନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ ବିଭିନ୍ନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ମୁସଲମାନଙ୍କର ମହରମ, ଖ୍ରୀଷ୍ଟିଆନମାନଙ୍କର ବଡ଼ଦିନ ପରି ଦଶହରା ବା ଦୁର୍ଗାପୂଜା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଉତ୍ସବ ବିଜୟା ଦଶମୀ ନାମରେ ଖ୍ୟାତ। ପାଳନ: ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀଠାରୁ ଦୁର୍ଗାପୂଜା କରାଯାଏ। ଦେବୀ ତିନିଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। କଲିକତା ସହରରେ ଏହି ପର୍ବଟିକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ସେହିପରି ଓଡ଼ିଶାରେ କଟକ ସହର ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ। ପୃଷ୍ଠଭୂମି: ପ୍ରତ୍ୟେକ ହିନ୍ଦୁ ପର୍ବପର୍ବାଣୀ ପାଳନ ପଛରେ କିଛି ନା କିଛି ପୌରାଣିକ ଆଖ୍ୟାନ ରହିଛି। ପୁରାଣ ବର୍ଣ୍ଣିତ ଯେ ଏହି ଦିନ ଦେବୀ ଦୁର୍ଗା ମହିଷାସୁର ରାକ୍ଷସର ବଧ କରିଥିଲେ। ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁର ଅତ୍ୟାଚାରରେ ଅତିଷ୍ଠ ହୋଇଉଠିଥିଲା, ସେହି ସମୟରେ ଦଶଭୁଜା ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା ଓ ସେହି ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ କୁହାଯାଏ। ସାଜସଜ୍ଜା: ଦଶହରା ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସହିତ ସୁଉଚ୍ଚ ତୋରଣ ଦେଖିବାକୁ ମିଳେ। ଦେବୀ ନାନା ପ୍ରକାରର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ଖପ୍ପର, ବର୍ଚ୍ଛା ଇତ୍ୟାଦି ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଦେବୀ ସିଂହ ଉପରେ ବିରାଜମାନ କରିଥାନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଦି ମୂର୍ତ୍ତି ଶୋଭା ପାଆନ୍ତି। ତଳେ ମହିଷାସୁରର ଭୟଙ୍କର ମୂର୍ତ୍ତି ଥାଏ। ଏଥିସହିତ ପୂଜା ମଣ୍ଡପଗୁଡ଼ିକ ଫୁଲ, ସୋଲ କାରୁକାର୍ଯ୍ୟ ଏବଂ ଚିକ୍‌ମିକ୍ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ବଡ଼ ବଡ଼ ସହରରେ ଏଥିପାଇଁ ପ୍ରତିଯୋଗିତା ହେଉଥିବାରୁ ଗୋଟିଏ ଗୋଟିଏ ମେଢ଼ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଏ। ପୂଜାବିଧି: ପବିତ୍ର ମହାଳୟାଠାରୁ ହିଁ ଦୁର୍ଗାପୂଜା ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଗଲେ ଚାଲେ। ଷଷ୍ଠୀ ଦିନ ରାତିରେ ବେଲବରଣୀ କରାଯାଏ। ସପ୍ତମୀରେ ମନ୍ତ୍ରପାଠ ସହିତ ମା'ଙ୍କର ଚକ୍ଷୁଦାନ ସମ୍ପୂର୍ଣ୍ଣ ହୁଏ ଏବଂ ଶ୍ରଦ୍ଧାଳୁମାନେ ମା'ଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଦର୍ଶନ କରିଥାନ୍ତି। ଏହିପରି ଅଷ୍ଟମୀ ଓ ନବମୀରେ ମଧ୍ୟ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଏ। ଘଣ୍ଟ ଘଣ୍ଟା ଧ୍ୱନିରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହୁଏ। ଦଶମୀରେ ମା'ଙ୍କର ବିସର୍ଜନ ପୂଜା ହୁଏ ଏବଂ ପରଦିନ ଅନୁଷ୍ଠିତ ହୁଏ ଭସାଣି ଯାତ୍ରା। ସୁସଜ୍ଜିତ ମେଢ଼କୁ ଶୋଭାଯାତ୍ରାରେ ନିଆଯାଇ ନଦୀ ବା ପୁଷ୍କରିଣୀମାନଙ୍କରେ ବିସର୍ଜିତ କରାଯାଏ। ଶେଷ କଥା: ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ, ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପରେ ଦୁର୍ଗାପୂଜା ପାଳନ କରାଯାଏ। ଏଥିପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଯାଇଥାଏ। ସମସ୍ତ ପୁରପଲ୍ଲୀରେ ସହର, ଜାତି, ଧର୍ମ ନିର୍ବିଶେଷରେ ଦେବୀଙ୍କ ଆଗମନକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି।